हेलो फ्रेंड्स, आज एपिसोड देखिए। ରାଧା ଦାସ କହୁଛନ୍ତି, ଆରେ ମିଟୁ ଇଏ କ'ଣ ମୁଁ ଶୁଣୁଛି ତୁ ଆଜି ମୋରକୁ ନେଇକି ଗାଁ ଚାଲି ଯାଉଛୁ। ମିଟୁ କହୁଛି, ଆଜି ମୋର ବି ମ୍ୟାଡ଼ାମ୍ ନେଇକି ଗାଁ ଚାଲି ଯିବି। ସେ ରାଧା ଦାସ କହୁଛନ୍ତି, ଆରେ ଦାମିନୀ କ'ଣ କହିଲା ତୁ ଘର ଛାଡ଼ି ଚାଲି ବସୁଛୁ। ମିଟୁ ସିଆଡ଼େ କହୁଛି, ଖୁଡ଼ିଙ୍କ ପାଇଁ ମୁଁ ଘର ଛାଡ଼ି ଯାଉନି। ଆର କାରଣ ହେଉଛନ୍ତି ଲାଲି ପିଇସି ନାନୀ। ଯେଉଁ ପର୍ଯ୍ୟନ୍ତ ହୁଡ଼ି ମ୍ୟାଡ଼ାମ୍ ଘରେ ପାଦ ରଖିଛନ୍ତି ସେ କିଛି ନା କିଛି ହଇରାଣ କରୁଛନ୍ତି। ସେଥିପାଇଁ ତମେ ସମସ୍ତେ ହଇରାଣ ଅପେକ୍ଷା ଆଉ ସେ ହଇରାଣ ଅପେକ୍ଷା ଘର ଛାଡ଼ି ଚାଲିଯିବା ଭଲ ହେବ। ତେଣୁ ମୁଁ ଘର ଛାଡ଼ି ଚାଲିଯିବାକୁ ବସିଛି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ତାର ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏପିସୋଡ଼ କେମିତି ଲାଗୁଛି ଦେଖିବା ପରେ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦେବେ।